ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପଣା ସଂକ୍ରାନ୍ତିରେ ତ ଆପଣଙ୍କ ଘରେ ନିଶ୍ଚୟ ପଣା ହେଇଥିବ। ତ ସେମିତି ଆମର ବି ଏଠି ପଣା ପ୍ରସ୍ତୁତି ଚାଲିଥିଲା। ସମସ୍ତେ ସମସ୍ତଙ୍କ ନିଜ ନିଜ ଅନୁସାରେ ଯାହା ବି ପକେଇକି କରିଥିବେ। ତ ଆମର ବି ଏଠି ଯାହା ଯାହା ଥିଲା ଜିନିଷ, ସେସବୁକୁ ନେଇକି ଗୋଟେ ସୁନ୍ଦରିଆ ପଣାଟେ ତିଆରି କରିଥିଲୁ। ତ ଆପଣମାନେ ପଣା କରିକି ପିଇ ସାରିଲେଣି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ। ତ ଏତେ ସୁନ୍ଦର ହେଇଥିଲା ପଣାର ଟେଷ୍ଟ, ଜଷ୍ଟ ଅସମ୍। ହଁ, ଆଉ ଗୋଟେ ଟିପ୍ସ ଦେବି। ଛୋଟ ଛୋଟ ଆମ୍ବ ଯେଉଁ ଏବେ ହେଉଛି, ସେ ଆମ୍ବକୁ ଟିକେ ପକେଇଦେବେ ଆଉ ଟିକେ ଅଧିକ ଗୋଲମରିଚ ଗୁଣ୍ଡ ଦେବେ। ଆଃ, ପଣାର ଟେଷ୍ଟ ଆହୁରି ପୁରା ଚାରିଗୁଣ ବଢ଼ିଯିବ। ତ ଏଠି ଆମର ରେଡ଼ି ହେଇଗଲା ପଣା। ତ ଏବେ ମୁଁ ପଣାର ଟେଷ୍ଟ କରିବି କେମିତି କ'ଣ। ତ ତା ପୂର୍ବରୁ ଟିକେ ସଜେଇକି ଫଟୋ ଭିଡ଼ିଓ ନ କଲେ କ'ଣ ମଜା ଆସିବ? ତ ଏଠି ମୁଁ ସଜେଇ ଦେଇଛି, ଦେଖନ୍ତୁ। ସଜେଇ ଦେଇକି ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ଟେଷ୍ଟ କରିଛି, ପଣାର ଟେଷ୍ଟ କେମିତି ହେଇଛି। ୱେଟ୍, ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଗୋଟେ ଥର ପାଟିକୁ ନେଲା ପରେ ପଣାର ଟେଷ୍ଟ, ଓ ମାଇ ଗଡ଼୍, ଚୁମେଶ୍ୱରୀ ହେଇଥିଲା। ବହୁତ ହି ଟେଷ୍ଟି ହେଇଥିଲା। ସେ ଯେଉଁ ଆମ୍ବର ଟିକେ ଟିକେ ବାଇଟ୍ ପାଟିକୁ ଆସୁଥିଲା, ସେ ଗୋଲମରିଚ ଗୁଣ୍ଡର ଫ୍ଲେଭର୍, ଜଷ୍ଟ ଅସମ୍। ଆପଣ ବି କରନ୍ତୁ, ପିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।